ଚାଷୀଙ୍କ ଦୁଃଖ ବୁଝିଲେ ଚାଷୀ ଚାଷ କାମର ସୁବିଧା ପାଇଁ ବାହାର କରିଛନ୍ତି କୃଷି ଯନ୍ତ୍ରପାତି। ମାତ୍ର 1000 ଟଙ୍କା ଖର୍ଚ୍ଚରେ ଆପଣ ପାଇପାରିବେ ଟ୍ୟୁବଲ୍। ଶିକ୍ଷାଗତ ଯୋଗ୍ୟତା ତୃତୀୟ ଶ୍ରେଣୀ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ନୁହେଁ। ନିଜ ଜମି ନଥିବାରୁ ପର ବିଲରେ ଖଟିବାକୁ ପଡ଼େ। ହେଲେ ଏସବୁ ଭିତରେ ଚାଷୀଙ୍କ ଦୁଃଖକୁ ବୁଝି ବାହାର କରିଛନ୍ତି ବିଭିନ୍ନ କୃଷି ଯନ୍ତ୍ରପାତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମର ଜୟରାମ ମଲ୍ଲିକଙ୍କ କଥା। ସିମେଣ୍ଟରେ ତିଆରି କରିଛନ୍ତି ଟ୍ୟୁବଲ୍ ଏବଂ ବାଦାମ ଅମଳା ମେସିନ୍, ବଡି ଫିଟନେସ୍ ମେସିନ୍ ମଧ୍ୟ। ଏଥିପାଇଁ ରାଜ୍ୟସ୍ତରରେ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି ଜୟରାମ। ଏହି ଟ୍ୟୁବଲ୍ ଯେ କୌଣସି ସ୍ଥାନରେ ଲଗାଇ ଚାଷୀ ବ୍ୟବହୃତ କରିପାରିବେ, ଯେମିତି କୂଅ, ବାମ୍ଫି, ନଦୀ, ନାଳ, କେନାଲ ଆଦି ସ୍ଥାନରେ ଲଗାଇ ଜମିକୁ ପାଡ଼ି ମଡ଼ାଇ ପାରିବେ। ତେବେ ବାଦାମ ଚାଷୀଙ୍କ ପାଇଁ ଅମଳ ପରେ ସହଜରେ ଯେପରି ବାଦାମ ସଂଗ୍ରହ କରିହେବ, ସେ ନେଇ ଏକ ମେସିନ୍ ବ୍ୟବହାର କରିଛନ୍ତି ଜୟରାମ ମଲ୍ଲିକ। ଏଭଳି କାମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ସରକାର ଯଦି ଆର୍ଥିକ ସହାୟତା ଯୋଗାଇ ପାରନ୍ତେ, ତେବେ ଜୟରାମ ମଲ୍ଲିକ ଏଇଭଳି ଅନେକ ଉଦ୍ଭାବନ କରି ଚାଷୀଙ୍କ କାମରେ ଲାଗିପାରନ୍ତେ। ଜଗତସିଂହପୁରରୁ ସୁମନ ଜେନାଙ୍କ ରିପୋର୍ଟ, ପ୍ରଗତି ଟିଭି।